ଭାରତର ବୀର ସୁପୁତ୍ର ଥିଲେ ବୀର ସାବରକର କହିଲେ ସୁନାମଧନ୍ୟ ଅଭିନେତା ଅନୁପମ ଖେର। ଇଣ୍ଡିଆ ହାଉସ୍ ଫିଲ୍ମର ବିଶେଷତ୍ୱ କହିଲେ ଅନୁପମ ଖେର। ଫିଲ୍ମ ପ୍ରଯୋଜକ କହିଲେ ବିପ୍ଳବୀମାନଙ୍କୁ ମିଳିନି ଉଚିତ ସ୍ଥାନ, ଏଭଳି କାହାଣୀମାନ ଲୋକଲୋଚନକୁ ଆଣୁଥିବି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ ଷ୍ଟାର ରୂପେ ପରିଚିତ କରାଇଥିବା ରାମ ଚରଣ ଏକ ନୂଆ ଫିଲ୍ମ ନେଇ ଆସୁଛନ୍ତି। ପ୍ରଯୋଜକ ଭାବରେ ଏହା ତାଙ୍କର ପ୍ରଥମ ଫିଲ୍ମ ହେବାକୁ ଯାଉଛି। କାଶ୍ମୀର ଫାଇଲ୍ସ ଓ କାର୍ତ୍ତିକ ଟୁକୁ ପ୍ରଯୋଜନା କରିଥିବା ଅଭିଷେକ ଅଗ୍ରୱାଲଙ୍କ ସହ ମିଶି ଏହି ଫିଲ୍ମ କରିବାକୁ ଯାଉଛନ୍ତି। ଉଭୟ ମିଶି ଇଣ୍ଡିଆ ହାଉସ୍ ନାମରେ ଏକ ଫିଲ୍ମ ତିଆରି କରୁଛନ୍ତି। ଏହି ଫିଲ୍ମ ନିର୍ମାଣ ନେଇ ଘୋଷଣା କରାଯାଇଛି। ଫିଲ୍ମରେ ନିଖିଲ ସିଦ୍ଧାର୍ଥ ଓ ଅନୁପମ ଖେର ମୁଖ୍ୟ ଭୂମିକାରେ ରହିବେ। ଏହି ଫିଲ୍ମ ସମ୍ପର୍କରେ ସୂଚନା ଦେଇ ପ୍ରଯୋଜକ ଅଭିଷେକ ଅଗ୍ରୱାଲ କହିଛନ୍ତି, ଏହା ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଫିଲ୍ମ। ଏହାର କାରଣ ଦର୍ଶାଇ ସେ କହିଛନ୍ତି ଯେ ଏହି ଫିଲ୍ମ ଏଭଳି ଅନେକ ବିପ୍ଳବୀମାନଙ୍କର କାହାଣୀକୁ ନେଇ ଆସୁଛି ଯାହାଙ୍କୁ ମନେ ରଖାଯାଏ ନାହିଁ। ଏପରି ଅନେକ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି ଯେଉଁମାନେ ବିଦେଶରୁ କ୍ରାନ୍ତିର ମଶାଲ ଜଳାଉଥିଲେ ଓ ଲଣ୍ଡନରୁ ନିଜର କାର୍ଯ୍ୟକଳାପ ପରିଚାଳିତ କରୁଥିଲେ। ସେ କହିଛନ୍ତି ଯେ ଏହି ଫିଲ୍ମର ନାଁ ଇଣ୍ଡିଆ ହାଉସ୍ ରଖାଯାଇଛି। ଲଣ୍ଡନ ସହରରେ ରହିଥିବା ଇଣ୍ଡିଆ ହାଉସ୍ ସେତେବେଳେ ଭାରତୀୟ ବିପ୍ଳବୀମାନଙ୍କର ଗତିବିଧିର କେନ୍ଦ୍ର ଥିଲା। ଏହି ସ୍ଥାନରୁ ହିଁ ଦି ଇଣ୍ଡିଆନ୍ ସୋସିଓଲୋଜିଷ୍ଟ ନାମରେ ଏକ ସମ୍ବାଦପତ୍ର ପରିଚାଳିତ ହେଉଥିଲା। ଶ୍ରୀ ଅଗ୍ରୱାଲ ଆହୁରି କହିଛନ୍ତି ଯେ ଶ୍ୟାମାଜୀ କୃଷ୍ଣ ବର୍ମାଙ୍କ ଦେଖାଇଥିବା ପଥର ଅନୁସରଣ କରି ସ୍ୱତନ୍ତ୍ର ବୀର ବିନାୟକ ଦାମୋଦର ସାବରକର ଇଣ୍ଡିଆ ହାଉସ୍ର ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏଭଳି ଅନେକ ବିପ୍ଳବୀ ଓ ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କୁ ଆମେ ଭୁଲି ଯାଇଛୁ, ତାଙ୍କ ବିଷୟରେ ଏହି ଫିଲ୍ମରେ ଉଲ୍ଲେଖ ରହିବ। ଏହି ଅବସରରେ ଶ୍ରୀ ଅଗ୍ରୱାଲ ବଳିଦାନୀ ମଦନଲାଲ ଢିଙ୍ଗରା ଓ ଭିଭିଏସ୍ ଆୟଙ୍କ ନାମ ନେଇଥିଲେ। ମଦନଲାଲ ଢିଙ୍ଗରା ଇଂରେଜ ସୈନ୍ୟ ଅଧିକାରୀ ୱିଲିୟମ୍ ହଟ୍ କର୍ଜନ ୱାଲିଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାପରେ ଇଂରେଜମାନେ ମଦନଲାଲଙ୍କୁ ଫାଶୀ ଦଣ୍ଡ ଦେଇଥିଲେ ଓ ସେ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ଇଂରେଜମାନେ ତାଙ୍କ ଶବର ଅନ୍ତିମ ସଂସ୍କାର ମଧ୍ୟ କରିବାକୁ ଦେଇନଥିଲେ। ସେହିପରି ତାମିଲନାଡୁର ତିରୁଚିରପଲ୍ଲୀରେ ଜନ୍ମଗ୍ରହଣ କରିଥିବା ଭିଭିଏସ୍ ଆୟର ମଧ୍ୟ ଇଂରେଜମାନଙ୍କର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ। ସେ ମହର୍ଷି ସୁଧାନନ୍ଦ ଭାରତୀଙ୍କ ଅନ୍ୟତ୍ର ମିତ୍ର ଥିଲେ। ଅନ୍ୟପକ୍ଷରେ ଏହି ଫିଲ୍ମରେ ଶ୍ୟାମାଜୀ କୃଷ୍ଣ ବର୍ମାଙ୍କ ଚରିତ୍ରରେ ଅଭିନୟ କରୁଥିବା ଅନୁପମ ଖେର କହିଛନ୍ତି ଯେ ସେ ଇଣ୍ଡିଆ ହାଉସ୍ ଫିଲ୍ମର ସ୍କ୍ରିପ୍ଟ ସେ ପଢ଼ିଛନ୍ତି। ଏହା ଏକ ବଡ଼ ପ୍ରୋଜେକ୍ଟ। ସାବରକରଙ୍କ ସମ୍ପର୍କରେ ସେ ଯାହା ପଢ଼ିଛନ୍ତି ସେଥିରୁ ସ୍ପଷ୍ଟ ଯେ ସେ ଭାରତର ସବୁଠାରୁ ସାହସୀ ଓ ମହାନ ସୁପୁତ୍ର ମଧ୍ୟରେ ଅନ୍ୟତମ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ବୀର ସାବରକରଙ୍କର ଯୋଗଦାନ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ଦୀର୍ଘ ସମୟ ଧରି ବୀର ସାବରକର କିଭଳି କଳାପାଣି ଦଣ୍ଡ ପାଇ ଯାତନା ସହିଥିଲେ ଅନୁପମ ଖେର ତାହାର ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।